ହୀରାକୁଦ ଯେନ୍ ମାନେ ଯାଇଛନ୍ ଏତେ ବଡ଼ ଡ୍ୟାମ୍ କିନ୍ତୁ ପୂଜା ଗେଟ୍ ଉପରେ ପାଣିଟା ଛଡ଼ା ହେଇଛି ଆଇନି ତ ଠିକ୍ ସେ ପ୍ରକାର ଲୋକଙ୍କର ଏ ସମସ୍ୟାକେ ଅସୁବିଧାକେ ଲୋକଙ୍କର ଏ ଆବଶ୍ୟକତାଟାକେ ଆମେ ଗୋଟେ ଫୋରମ୍ ମାଧ୍ୟମ ଆଞ୍ଚଳିକ ବିକାଶ ପରିଷଦ କରାହେଇଛି ଆମେ ଜାଣିକିରି ଏଥିରେ କେହି କୌଣସି ପଦପଦବୀରେ ଏଇଟା ନାହିଁ କେହି ପ୍ରେସିଡେଣ୍ଟ ନାହିଁ କେହି ସେକ୍ରେଟାରୀ ନାହିଁ କେହି ଭାଇସ୍ ପ୍ରେସିଡେଣ୍ଟ ନାହିଁ କେହି କିଛି ନାହିଁ ଇନା ସମସ୍ତେ ଇନର ଗୋଟେ ଗୋଟେ ମେମ୍ବର ସମସ୍ତେ ଗୋଟେ ଗୋଟେ ଏଡ଼ଭାଇ ଆଇନି କାହାକେ ଇନା କୌଣସି ପଦପଦବୀରେ କେହି ନାହିଁ ସମସ୍ତେ ସମାନ ନିଯୁକ୍ତି କରିଛୁ ହଁ କିଏ ଭୋଟ କରିପାରେ କିଏ ଯୋଗାଯୋଗ କରିପାରେ କିଏ ଟେଣ୍ଟ ହାଉସ୍ ବାଲାକେ ସୂଚନା ଦେଇପାରେ ସେଟା ଅଲଗା କଥା କିନ୍ତୁ କାହାରି ଜଣଙ୍କର ନେତୃତ୍ୱରେ ଏଇଟା ନାହିଁ ହୁଏ କୌଣସି ଗୋଟେ ପାର୍ଟି ନେତୃତ୍ୱରେ ବି ଏଇଟା ନାହିଁ ହୁଏ କୌଣସି ଗୋଟେ ସଂଗଠନର ନେତୃତ୍ୱରେ ନାହିଁ ହୁଏ ସେ ପ୍ରକାର ଚିନ୍ତାଧାରା ନେଇକରି ଇନା କାହାକେ ପ୍ରେସିଡେଣ୍ଟ କାହାକେ ସେକ୍ରେଟାରୀ ନାହିଁ ରଖାଏ ଇନା ଆମେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ବି ନେତୃତ୍ୱକୁ ବି ଯୋଗାଯୋଗ କରାଗଲା ବାର୍ ଆସୋସିଏସନ୍ ସେମାନେ କହିଲେ ଯେ କଣ୍ଟାମାଲ ବାର୍ ଆସୋସିଏସନ୍ ତରଫରୁ ଆମେ ଗୋଟେ ଅଲଗା ସପରେଟ୍ ଆମେ ଦାବି ଦେଇଛୁ ଯେହେତୁ ଆମେ ଥରେ ଦାବି କରିଛୁ ବାର୍ ତରଫରୁ ଅନ୍ୟ ସଂଗଠନ ତରଫରୁ ଟିକେ ଦାବି କରବାଟା ଠିକ୍ ନାହିଁ ଆମେ ଆପଣଙ୍କର ସାଙ୍ଗେ ଅଛୁ ଏଇଟା ସାମୂହିକ ଲଢ଼େଇ କିନ୍ତୁ ଖୋଲାଖୋଲି ଭାବେ ଆମେ ଆପଣଙ୍କର ସାଙ୍ଗେ ନାଇଁ ଆମର ସମର୍ଥନ ଆପଣଙ୍କର ସାଙ୍ଗେ ଅଛି ଠିକ୍ ସେ ପ୍ରକାର ବଣିକ ସଂଘର ପୁରାପୁରି ସମର୍ଥନ ଅଛି ବିଭିନ୍ନ କ୍ଲବର ସମର୍ଥନ ଅଛି ରିଟାୟାର୍ଡ ଏମ୍ପ୍ଲୟି ଆସୋସିଏସନ୍ ଯେନ୍ତା ଅଛନ୍ ତାଙ୍କର ସମର୍ଥନ ଅଛି ବିଭିନ୍ନ ଆହୁରି ସଂଗଠନ ଅଛି ଯେନ୍ମାନେ ଅନ୍ତରରୁ ଚାହୁଁଛନ୍ ଜିନିଷଟା ହଉ